আজি হଉଛି ରଙ୍ଗର ପର୍ବ ହୋଲି। ଆପଣ ସମସ୍ତଙ୍କୁ ଏହି ରଙ୍ଗର ପର୍ବ ହୋଲି ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜିର ଏହି ପବିତ୍ର ସକାଳରେ ମୁଁ ବାହାରି ଆସିଲି ଗୋଟେ ରଙ୍ଗ ଦୋକାନକୁ। ଏଠି ଦେଖିଲି ଯେ ବିଭିନ୍ନ ରଙ୍ଗର ହୋଲି ବହୁତ ସାରା ଅଛି। ଅଳ୍ପ କିଛି ରଙ୍ଗ କିଣାକିଣି କରିବା ଭିତରେ ମତେ ଆମର ଛପରି ପଳେଇ ଆସିଥିଲା ରଙ୍ଗ କରିବା ପାଇଁ, ଆଉ ତାର ଅବସ୍ଥା ନ କହିବା ହିଁ ଭଲ। ତାପରେ ଆମେ ସମସ୍ତେ ମିଶି ଧୁମଧାମ ରେ ହୋଲି ସେଲିବ୍ରେଟ କଲୁ। ହୋଲି ଖେଳି ସାରି ଥକିଗଲା ପରେ ଆମର ସବୁ ଭାଇ ମାନେ ମିଶିକି ବନେଇଥିଲେ ଦହିରେ ସ୍ପେଶାଲ ଲସି। ଏତେ ସୁନ୍ଦର ଲସି ଦେଖି ମୁଁ ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ମୋ ପାଇଁ ଗୋଟେ ଗ୍ଲାସ ନେଇ ଆସିଲି। ଆଉ ହଁ, ଲସିର ଟେଷ୍ଟ ସତରେ ବହୁତ ଭଲ ଥିଲା। କିଛି ବାକି ନ ରଖି ସବୁ ଚାଟି ଚୁଟି ଖାଇ ସାରିଲା ପରେ ଆମର ହୋଲି ପେଣ୍ଟିଂ ଷ୍ଟାର୍ଟ ହେଲା। ଆଜିର ମଡେଲ ଥିଲା ପପୁଇ, ଆଉ ତା ଅବସ୍ଥାକୁ ଆମେ ଏମିତି କରିଥିଲୁ ଯାହାକୁ କି ସିଏ ଦେଖିବି ଆଶ୍ଚର୍ଯ୍ୟ ହେଇଯାଇଥିଲା। ସବୁ କିଛି ପରେ ହୋଲିରେ ଯଦି ଟିକେ ନଈରେ ଗାଧୁଆ ନ ହବ ତାହେଲେ କଣ କିଛି ମଜା ଆସିବ କି? ଆଉ ଏବେ ଆମେ ପଳେଇ ଆସିଛୁ ଆମ ଗାଁ ପାଖ ମହାନଦୀକୁ। ଧୁମଧାମ ମଜାମସ୍ତି ପରେ ଆମର ହୋଲି ସେଲିବ୍ରେସନ ସରି ଯାଇଥିଲା।